ଶିଷ୍ୟ ସମ୍ପର୍କରେ କଳଙ୍କର ଛିଟା। ଅଧ୍ୟାପକଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ। ଛାତ୍ରୀଙ୍କୁ ଦୁଷ୍କର୍ମ ସହ ଶାରୀରିକ ଓ ମାନସିକ ନିର୍ଯାତନା। ରାଜଧାନୀର ନହରକଣ୍ଟାରେ ଥିବା ଶ୍ରୀ ଜୟଦେବ କଲେଜ ଅଫ୍ ଏଜୁକେସନ୍ ଆଣ୍ଡ ଟେକ୍ନୋଲୋଜିର ଅଧ୍ୟାପକଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ। ମାସ ମାସ ଧରି ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ଅଧ୍ୟାପକ। କଲେଜର ଯୁକ୍ତ ତିନି କଳା ବିଭାଗର ଛାତ୍ରୀ ଏନେଇ ଜୁଲାଇ 22 ତାରିଖରେ କଲେଜ କର୍ତ୍ତୃପକ୍ଷଙ୍କୁ କରିଥିଲେ ଅଭିଯୋଗ। ଅଭିଯୋଗ ପରେ ଘଟଣାକୁ କଲେଜ ଭିତରେ ଚାପି ଦେବା ପାଇଁ ଚେଷ୍ଟା କରିଥିଲେ କଲେଜ କର୍ତ୍ତୃପକ୍ଷ। ନିଜେ ଏକ କମିଟି ଗଠନ କରି ଉଭୟ ଅଧ୍ୟାପକ ଓ ଛାତ୍ରୀଙ୍କୁ ପଚରାଉଚରା କରିବା ସହ କଲେଜ ଗଭର୍ଣ୍ଣିଂ କମିଟିର ମେମ୍ବର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହି ଘଟଣାର ରିପୋର୍ଟ ପ୍ରଦାନ କରିଥିଲେ କଲେଜ କର୍ତ୍ତୃପକ୍ଷ। ଅନ୍ୟପଟେ ଏହି ଘଟଣା ଉଚ୍ଚଶିକ୍ଷା ବିଭାଗର ନଜରକୁ ଆସିବା ପରେ ତୁରନ୍ତ ଏହି ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ କଲେଜକୁ ଚିଠି ଦେଇଛି ଉଚ୍ଚଶିକ୍ଷା ବିଭାଗ। ଆଜି ଗୋଟିଏ ଚିଠି ଆସିଛି ଯେ ତାଙ୍କ ଏହି ବିଷୟରେ ଅନୁସନ୍ଧାନ କରିବା ପାଇଁ ଏକ ଇଣ୍ଟରନାଲ ବା ଲୋକାଲ ଡିଷ୍ଟ୍ରିକ୍ଟ ଲେଭେଲ କମିଟି ମାଧ୍ୟମରେ କରିବା ପାଇଁ, ଯାହା ଆମେ ଆଜି ଡିଷ୍ଟ୍ରିକ୍ଟ ଲେଭେଲ କମିଟିକୁ ଆଜି ଆମେ ସମର୍ପଣ କରୁ। କଲେଜ ଅଧ୍ୟାପକଙ୍କ ଯୌନ ଶୋଷଣ ଅଭିଯୋଗକୁ ଭିତ୍ତି କରି ଆରମ୍ଭ ହୋଇଛି ତଦନ୍ତ। ଏହା ଭିତରେ ଅଭିଯୋଗ ଆସିଥିବା ଅଧ୍ୟାପକଙ୍କୁ କୁଚିଣ୍ଡା କଲେଜକୁ ବଦଳି କରାଯାଇଛି। କୁଚିଣ୍ଡା କଲେଜର ଫିଜିକ୍ସ ବିଭାଗ ଅଧ୍ୟାପକ ଭାବରେ ଯୋଗ ଦେଇଛନ୍ତି ଅଭିଯୁକ୍ତ ଅଧ୍ୟାପକ। ଗତ 27 ତାରିଖରେ ଜୟଦେବ ନହରକଣ୍ଟା କଲେଜରେ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିବା ବେଳେ ଜଣେ ଛାତ୍ରୀଙ୍କୁ ଯୌନ ଶୋଷଣ କରିଥିବା ନେଇ ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏନେଇ ଛାତ୍ରୀ ଜଣଙ୍କ କଲେଜ ପରିଚାଳନା କମିଟିରେ ଲିଖିତ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ବଦଳରେ ତାଙ୍କୁ କୁଚିଣ୍ଡା କଲେଜକୁ ବଦଳି କରାଯାଇଛି। ତେବେ ଏନେଇ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯିବା ପରେ ପୁଣି ତଦନ୍ତ ଆରମ୍ଭ ହୋଇଛି। ଅଧ୍ୟାପକ ଜଣଙ୍କ 1 ତାରିଖରେ କୁଚିଣ୍ଡା ମହାବିଦ୍ୟାଳୟରେ ଯୋଗଦାନ କରିଥିବା ବେଳେ ଅସୁସ୍ଥତା କାରଣରୁ ସେ ଛୁଟିରେ ଅଛନ୍ତି। ଅଭିଯୋଗ ବିଷୟରେ କୁଚିଣ୍ଡା ମହାବିଦ୍ୟାଳୟ ଅଧ୍ୟକ୍ଷ କିଛି ଜାଣିନଥିବା କହିଛନ୍ତି। ସେ 2 ଦିନ ପାଇଁ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ହେତୁ 2 ଦିନ ଛୁଟିରେ ଯାଇଛନ୍ତି। 4 ତାରିଖ ଦିନ ସେ କାର୍ଯ୍ୟରେ ଯୋଗ କରିବେ। ପୁଣି ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ମୁଁ କିଛି ଜାଣିନି କି ମୁଁ ତା ବିଷୟରେ କିଛି କହିପାରିବି ନାହିଁ। କଲେଜ କର୍ତ୍ତୃପକ୍ଷ ବି ଏବେ ସନ୍ଦେହ କରେ। ସାଂଘାତିକ ଅଭିଯୋଗ କଲେଜରୁ ଆସିଥିବା ବେଳେ ଥାନାରେ କାହିଁକି ଅଭିଯୋଗ ନକରି ଗଭର୍ଣ୍ଣିଂ କମିଟିର ଭରସାରେ ରହିଲେ କଲେଜ କର୍ତ୍ତୃପକ୍ଷ? ଅନ୍ୟପଟେ ସମ୍ପୃକ୍ତ ଅଧ୍ୟାପକଙ୍କ ବଦଳି ହୋଇଥିବା ବେଳେ ଏବେ ଏ ଘଟଣାକୁ ନେଇ ଉଠିଛି ବଡ଼ ସନ୍ଦେହ। କଲେଜ ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ଡିସେମ୍ବରରୁ ଅଧ୍ୟାପକ ତାଙ୍କୁ ବାରମ୍ବାର ଦେଉଥିଲେ ନିର୍ଯାତନା। ଡିସେମ୍ବରଠୁ ନିର୍ଯାତିତ ହୋଇଆସୁଥିଲେ ବି ଜୁଲାଇ ମାସ ଯାଏ କାହିଁକି ଚୁପ୍ ଥିଲେ ଛାତ୍ରୀ, ଏ ନେଇ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।